ମୋ ଆଦର୍ଶ ବିଦ୍ୟାଳୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ହନିସକଲ ବହିର 4 ନମ୍ବର ପଏମ୍ ବିୟୁଟି ପଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦିଏ ଯେ ଏହି ଚ୍ୟାନେଲରେ ଏପାକ୍ଟ ଦର୍ଶନ ଏବଂ ହନିସକଲ ବହିର ସମସ୍ତ ଚାପ୍ଟରର ଭିଡ଼ିଓ ଅପଲୋଡ଼ କରିଛି। ତାହାର ଲିଙ୍କ ମୁଁ ଉପରେ ଆଇ ବଟନ୍ରେ ଏବଂ ତଳେ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ତାହା ଦେଖିପାରିବେ। ଏବେ ଆମେ ବିୟୁଟି ପଏମ୍ଟା ପଢ଼ିବା। ବିୟୁଟି ଇଜ୍ ସିନ୍ ଇନ୍ ଦ ସନ୍ଲାଇଟ୍, ଦ ଟ୍ରିଜ୍, ଦ ବାର୍ଡ଼ସ୍ କର୍ନ ଗ୍ରୋଇଂ ଆଣ୍ଡ ପିପୁଲ୍ ୱାର୍କିଂ ଅର୍ ଡ୍ୟାନ୍ସିଂ ଫର୍ ଦେୟାର୍ ହାରଭେଷ୍ଟ। ସୁନ୍ଦରତାଟା ସୂର୍ଯ୍ୟକିରଣରେ ଦେଖାଯାଇଥାଏ। ଦ ଟ୍ରିଜ୍ ଗଛରେ ଦେଖାଯାଇଥାଏ ଯେତେବେଳେ ତାହା ପବନରେ ହଲିଥାଏ। ଦ ବାର୍ଡ଼ସ୍ ପକ୍ଷୀମାନେ ଯେତେବେଳେ ଆକାଶରେ ଉଡ଼ିଥାନ୍ତି ସେତେବେଳେ ସୁନ୍ଦରତା ଦେଖାଯାଏ। କର୍ନ ଗ୍ରୋଇଂ ଆଣ୍ଡ ପିପୁଲ୍ ୱାର୍କିଂ ଲୋକମାନେ ମକା ଚାଷ କରିବା ସମୟରେ କିମ୍ବା ଅନ୍ୟ କୌଣସି ଚାଷ ହେଲା ସେହି ସମୟରେ ଯେଉଁ ଚାଷ କରୁଥାନ୍ତି କାମ କରୁଥାନ୍ତି ସେହି ସମୟରେ ସୁନ୍ଦରତା ଦେଖାଯାଏ। ଅର୍ ଡ୍ୟାନ୍ସିଂ ଫର୍ ଦେୟାର୍ ହାରଭେଷ୍ଟ ଆଉ ସେମାନେ ଯେଉଁ ସମୟରେ ଅମଳ କରିଥାନ୍ତି ସେହି ସମୟରେ ସୁନ୍ଦରତା ଦେଖାଯାଏ। ସେହି ସମୟରେ ସେମାନେ ବହୁତ ଖୁସି ହୋଇଥାନ୍ତି ଆଉ ସେହି ଫସଲଟା ସେମାନଙ୍କୁ ସୁନ୍ଦରତା ଆଣିଦେଇଥାଏ। ବିୟୁଟି ଇଜ୍ ହାର୍ଡ ଇନ୍ ଦ ନାଇଟ୍, ୱିଣ୍ଡ ସାଇନ୍, ରେନ୍ ଫଲିଂ ଅର୍ ସିଙ୍ଗର୍ ଚାଣ୍ଟିଂ ଏନିଥିଙ୍ଗ ଇନ୍ ଆର୍ନେଷ୍ଟ। ସୁନ୍ଦରତାଟା ଶୁଣାଯାଏ ରାତିରେ, ପବନ ଯେତେବେଳେ ସୁଲୁସୁଲିଆ ପବନ ବହିଥାଏ ସେହି ସମୟରେ ସୁନ୍ଦରତା ଶୁଣାଯାଏ। ବର୍ଷା ଯେତେବେଳେ ପଡ଼େ ସେହି ସମୟରେ ସୁନ୍ଦରତା ଶୁଣାଯାଏ। ଅର୍ ଏ ସିଙ୍ଗର୍ ଚାଣ୍ଟିଂ ଏନିଥିଙ୍ଗ ଇନ୍ ଆର୍ନେଷ୍ଟ। ଆଉ ଗୋଟେ ଗାୟକଟା ତା'ର ବହୁତ ବଢ଼ିଆ ସ୍ୱରରେ ଯେତେବେଳେ କୌଣସି ଗୀତ ଗାୟନ କରିଥାଏ କିମ୍ବା କୌଣସି ମନ୍ତ୍ର ପଢ଼ିଥାଏ ସେହି ସମୟରେ ସୁନ୍ଦରତାଟା ଶୁଣାଯାଏ। ବିୟୁଟି ଇଜ୍ ଇନ୍ ୟୋର୍ ସେଲ୍ଫ, ଗୁଡ଼୍ ଡିଡ୍ସ, ହ୍ୟାପି ଥଟ୍ସ ଦ୍ୟାଟ୍ ରିପିଟ୍ themselves in your dreams, in your work, and even in your rest। ଆଉ ସୁନ୍ଦରତାଟା ତୁମ ମଧ୍ୟରେ ଅଛି, ଯାହା ହେଉଛି ଭଲ କାମ, ଭଲ ଚିନ୍ତାଧାରା ଦ୍ୟାଟ୍ ରିପିଟ୍ themselves। ଆଉ ଯେଉଁଗୁଡ଼ିକ ବାରମ୍ବାର ଆସିଥାଏ ଆମ ସ୍ୱପ୍ନରେ, ବାରମ୍ବାର ଆମ କାର୍ଯ୍ୟ ଦ୍ୱାରା ତାହା ଦର୍ଶିତ ହୋଇଥାଏ ଆଣ୍ଡ ଇଭେନ୍ ଇନ୍ ୟୋର୍ ରେଷ୍ଟ। ଆଉ ଯେଉଁ ସୁନ୍ଦରତାଟା ଆମେ ଶୋଇବା ସମୟରେ କିମ୍ବା ବିଶ୍ରାମ ନେବା ସମୟରେ ଦେଖାଯାଇଥାଏ ସେଇଟା ହିଁ ହେଉଛି ଆମ ନିଜ ଭିତର ସୁନ୍ଦରତା। ଆଉ ଏଠାରେ ଆମର ବିୟୁଟି ପୋଏମ୍ଟା ସରିଯାଇଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଯଦି ଭଲ ଲାଗିଲା ଲାଇକ୍ ସେୟାର୍ କରିଦେବେ। ଯେଉଁମାନେ ଏଇ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି ସେମାନଙ୍କୁ ଅନୁରୋଧ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ।